এইটা হচ্ছে আমার দোকান ଆଉ ଏଇଟା ଆମ ଦୋକାନ ଏଇଠି ଦେଖନ୍ତୁ ତ ଏଇଟା ଆମ ଦୋକାନ ଏଇଟା ଆଉ ଏପଟେ ସବୁ ଘର ଏଇଠି ଦେଖନ୍ତୁ ସେଇଠି ବି ଘର ଅଛି ଏଇଠି ଅଛି ଦେଖନ୍ତୁ ତ ମୋତେ ସାଙ୍ଗମାନେ ଏଇଠି ସବୁଠି ଘର ଅଛି ଆଉ ଆମେ ଏଇନା ବାହାରି ଗଲୁନି ଏଇଠି ମୋ ମାମା ଆଉଛି ଆଉ ମାମା ଏଇନା ମୁଁ ଆମକୁ ଏଇନା ମୋ ଗାଡ଼ିଟା ବି ଦେଲି ଏଇ ଦେଖନ୍ତୁ ମାମା ଗାଡ଼ି ଦେବି ନିଅ ଏଇଠି ମୋ ମାମା ଆଉ ଏଇନା ଆମେ ଘରକୁ ବି ବାହାରି ଗଲୁନି ବହୁତ ଡେରି ହେଲାନି ଏଇନା ବାଜିଗଲାନି 8:45 ଏଇଠି ମୋ ମାମା ଅଛନ୍ତି ଆଉ ଆମେ ଏଇନା ବାହାରି ଗଲୁନି ଏଇଠି କେତେ କ'ଣ ଯିବ ଏଇ ଦେଖନ୍ତୁ ଏଇଠି ଲାଇଟ୍ ଅଛି ଆମେ ଗୋଟେ ଲାଇଟ୍ର ଦୃଶ୍ୟ ଦେଖୁଥିବେ ଆଉ ଏଇନା ଆମେ ବାହାରି ଗଲୁ ଏଇନା ଯାଉଛୁ ଆମେ ଦେଖନ୍ତୁ କେତେ ଏରିଆ ଯାଉଛି ଏପଟେ ପୁରା ଅଣ୍ଡର ଆଉ ଆମେ ଆମର ଡ୍ରଇଂ କ୍ଲାସ୍ ଦେଖେଇବୁ ଆମେ ଏଠିକି ଡ୍ରଇଂ ଦେଖିବାକୁ ଆଉଛୁ ତ ସାଙ୍ଗମାନେ ଆମେ ଏଇ ଘରକୁ ଡ୍ରଇଂ ଶିଖିବାକୁ ଆଉଛୁ ଏଇ ଘରକୁ ଆମେ ଡ୍ରଇଂ ଶିଖିବାକୁ ଆଉଛୁ ଏଇ ଘରଟା